ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣ ନୂତନ ଭିଡ଼ିଓକୁ ଆମକୁ ସ୍ୱାଗତ କରୁଛି। ଆମର ଆଜିକାର ମେନ୍ ଟପିକ୍ ହେଲା ପ୍ରଧାନମନ୍ତ୍ରୀ ଶ୍ରମ ୟୋଗୀ ମନଧନ ଯୋଜନା, ଯେଉଁଟାକି ନୂଆ ଲଞ୍ଚ ହେଇଛି। ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ଅଛି ଆଉ ଯେଉଁମାନେ ଚାହୁଁଥିଲେ ଇ ଶ୍ରମ କାର୍ଡ଼ ବେନିଫିଟ୍, ଆମେ ଦେଖିବା ତା ଭିତରେ କ'ଣ କ'ଣ ବେନିଫିଟ୍ସ ଅଛି ଆଉ କେଉଁମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କେଉଁମାନେ ଆପ୍ଲାଏ କରିପାରିବେ? ଓଲ୍ଡ ଏଜ୍ ଯେଉଁମାନେ ଅଛି, ସେମାନେ କରିପାରିବେ। ଯେଉଁମାନେ ରିକ୍ସା କି ଟ୍ରଲି, ଯେଉଁମାନେ ୱାର୍କର ଅଛନ୍ତି, ଦିନ ମଜୁରୀ ଯେଉଁମାନେ କରୁଛନ୍ତି କି ଯେଉଁମାନେ ତା ଦେହରେ ଅଛନ୍ତି, ସେମାନେ ସବୁ କରିପାରିବେ। ଏଗ୍ରିକଲଚରାଲ ୱାର୍କର, କନଷ୍ଟ୍ରକ୍ସନ୍, ଯେଉଁମାନେ ରାଜମିସ୍ତ୍ରୀ, ଏମାନେ ସବୁ କରିପାରିବେ ବୋଲି ସବୁ ଦେଇ। ଏଲିଜିବିଲିଟି କ୍ରାଇଟେରିଆ ତ କେଉଁମାନେ ତାକୁ କରିପାରିବେ? ଯେଉଁମାନଙ୍କ ପାଖରେ ଇ ଶ୍ରମ କାର୍ଡ଼ ହୋଲ୍ଡର ଅଛନ୍ତି, ସେମାନେ କରିପାରିବେ। 18ରୁ 40 ବର୍ଷ ଏଜ୍ ଭିତରେ ସେମାନେ କରିପାରିବେ। ଆଉ ମାସିକ ଯେଉଁମାନେ 15,000। କେଉଁମାନେ କରିପାରିବେ ନାହିଁ, ସେଇଟା ମଧ୍ୟ ଦେଇଛି। ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ ପେ କରୁଛନ୍ତି ଆଉ ଯେଉଁମାନେ EPF, NPS, ଇଏସ୍ଆଇରେ ମେମ୍ବର ଅଛନ୍ତି, ତ ସେମାନେ କରିପାରିବେ ନାହିଁ। ଯେଉଁମାନେ ପ୍ରାଇଭେଟ୍ ସେକ୍ଟର, ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛନ୍ତି, ସେମାନେ କରିପାରିବେ ନାହିଁ। ଡକୁମେଣ୍ଟସ୍ ତାଦେହରେ ବହୁତ କମ୍ ରହୁଛି। ଆଧାର କାର୍ଡ଼ ରହୁଛି, ଇ ଶ୍ରମ କାର୍ଡ଼ଟି ଆପଣଙ୍କର ମ୍ୟାଣ୍ଡେଟୋରୀ ଅଛି, ତା ସହିତ ବ୍ୟାଙ୍କ ପାସବୁକ୍, ଯେଉଁଥିରେ ଆପଣଙ୍କର ଜନଧନ ଯୋଜନା ପାସବୁକ୍ ହେଉ ନା ସେଭିଂ ବ୍ୟାଙ୍କ ପାସବୁକ୍ ହେଉ, ସେଇଟା ଆପଣ ଦେଇପାରିବେ। ମେନ୍ ଯୋଜନାର ବେନିଫିଟ୍ଟି ଏହା, ଯେଉଁମାନେ ଯୋଜନାଟି କରିବେ, ସେମାନଙ୍କୁ ମାସିକ 3000 ଟଙ୍କା ମାସକୁ ପାଇବେ 60 ବର୍ଷ ପରେ। ଯଦି 60 ବର୍ଷ ପରେ ସେ ପାଇବା ସାଥେ ସାଥେ ଯଦି ତାଙ୍କର ମୃତ୍ୟୁ ହୋଇଯାଉଛି, ତ ତାଙ୍କର ଯିଏ ନୋମିନି ଅଛନ୍ତି, ସିଏ ତାଙ୍କର 50% ପେନସନ୍ ପାଇବେ। ମାନେ କେତେ ଟଙ୍କା ଆମକୁ ଦେବାକୁ ପଡ଼ିବ, ସେଇଟା ବିଷୟରେ ଆମେ ଦେଖିଦେବା। 18 ବର୍ଷରୁ, ଏଇ ଚାର୍ଟ ମାଧ୍ୟମରେ ଆପଣ ଜାଣିପାରିବେ, 18 ବର୍ଷରୁ ଯେଉଁମାନେ ଅଛନ୍ତି, ସେମାନେ 55 ଟଙ୍କା ଲେଖା ଦେବେ। ଆଉ ଏମିତି କରିକି 40 ବର୍ଷରେ ଯେଉଁମାନେ ଅଛନ୍ତି, ସେ ମାସ କୋଡ଼ିଏ ଆପଣ ଆପ୍ଲାଏ କରିପାରିବେ। ଆପଣ କୌଣସି ପାଖରେ ଥିବା ଜନସେବା କେନ୍ଦ୍ର କିମ୍ବା CSC centre, common service ସେଣ୍ଟରରେ ଯାଇକି ଭରିପାରିବେ। ନହେଲେ PMSYMର ୱେବସାଇଟ୍ ମାଧ୍ୟମରେ ବି ଆପଣ ଭରିପାରିବେ। ନହେଲେ ଆପଣ ମୋବାଇଲରେ ଆପ୍ଲିକେସନ୍ ତା ଦେହରେ ଦେଉଛି PMSYMର, ଆପଣ ତା ଦେହରେ ନିଜେ ବି ଯାଇକି ରେଜିଷ୍ଟ୍ରେସନ୍ କରିପାରିବେ। ତ ଏକ୍ଜିଟ୍ ଆଣ୍ଡ ୱିଡ୍ରଲ୍ ଏଥିରେ ଅଛି। ଯଦି ମଝିରୁ ଆପଣ ଚାହୁଁଛନ୍ତି, ଏ ଯୋଜନାଟି କରିବା ମାଧ୍ୟମରେ ଆପଣ ଇଚ୍ଛୁକ ନାହାନ୍ତି ଆଗକୁ ଆଉ ବଢ଼ିବା ପାଇଁ, 10 ବର୍ଷ ଭିତରେ ହେଉ କି 10 ବର୍ଷ ପରେ ହେଉ, ଆପଣ ନିଜେ ବି ୱିଡ୍ରଲ୍ କରିପାରିବେ। ଯାହା ବି ଆପଣ ଭରିଥିବେ, ସେତିକି ଟଙ୍କା ପ୍ଲସ୍ ତା ଦେହରେ ଯାହା ଇଣ୍ଟରେଷ୍ଟଟି ଆପଣଙ୍କର ଲାଗିଥିବ, ଇଣ୍ଟରେଷ୍ଟ ସହିତ ଆପଣଙ୍କୁ ଫେରସ୍ତ ହେଇଯିବ ବୋଲି ଗଭର୍ଣ୍ଣମେଣ୍ଟ ତା ଦେହରେ ଡିକ୍ଲେୟାର। ଡିଫଲ୍ଟ ଯେଉଁମାନେ ହେଉଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ଅପରଚୁନିଟି ଅଛି। ସେମାନେ ତାକୁ କଣ୍ଟିନ୍ୟୁ କରିପାରିବେ। ଯଦି କିଛି 4 ବର୍ଷ, 5 ବର୍ଷ ଦେଇଛନ୍ତି କି ଗୋଟେ ବର୍ଷ ଦେଇଛନ୍ତି, ତାପରେ ଆଉ ଦେଇପାରୁନାହାନ୍ତି, ତ ସେ ଜାଗାରେ ଆପଣ ଆଉ ଥରେ ଦେଇପାରିବେ, କଣ୍ଟିନ୍ୟୁ କରିପାରିବେ। ତାଙ୍କର ଗଭର୍ଣ୍ଣମେଣ୍ଟର ଯାହା ବି କିଛି ଚାର୍ଜେସ୍ ଅଛି କି ପେନାଲ୍ଟି ଅଛି, ସେଇଟା ଆପଣଙ୍କର ଲାଗିବ, ତାକୁ ଦେଇକିନା ଆପଣ କଣ୍ଟିନ୍ୟୁ କରିପାରିବେ। ପେନସନ୍ କେମିତି ଆପଣ ପାଇବେ? 18ରୁ 40 ବର୍ଷ ମଧ୍ୟରେ ଆପଣ ଏଜ୍ ହେଇଥିବା ଦରକାର। 60 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ସେ ପେନସନ୍ ପାଇଁ ଯେଉଁ କଣ୍ଟ୍ରିବ୍ୟୁସନ୍, ମାନେ ଯେଉଁ ପଇସାଟି ଦେବାକୁ ପଡ଼ିବ, କଣ୍ଟିନ୍ୟୁ ଦେଇ ଚାଲିବେ। 60 ବର୍ଷ ଯେମିତି ଆପଣ ପୁରିବ, 60 ବର୍ଷ ଚାଲିବନି, 60 ବର୍ଷ ପୁରିବା ଦରକାର। 60 ବର୍ଷ ପୁରିବା ମାଧ୍ୟମରେ ଆପଣଙ୍କ ଯେଉଁ ବହିଟି DBT link ଥିବ, ଯେଉଁ ଖାତାଟି, ଯେଉଁ ବ୍ୟାଙ୍କ ପାସବୁକ୍ଟା DBT link ଥିବ, ସେଇ ମାଧ୍ୟମ ଦ୍ୱାରା ଆପଣ ପଇସାଟି ପ୍ରତ୍ୟେକ ମାସ 3000 ଟଙ୍କା ଲେଖା ପାଇ ଚାଲିବେ। ଧନ୍ୟବାଦ। ଏହା ଥିଲା ଏଇ ଯୋଜନାର ମୁଖ୍ୟ ଜିନିଷ। ମୁଁ ଆଶା କରୁଛି ଆପଣ ସବୁ ବୁଝିପାରିଥିବେ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଟିକ୍ କରନ୍ତୁ, ତ ଆମେ ନୂଆ ନୂଆ ଭିଡ଼ିଓ ଆସୁଥିବ, ତ ଆପଣ ସେ ଜିନିଷରେ ଜାଣିପାରୁଥିବେ। ଧନ୍ୟବାଦ। ଯଦି ବି କିଛି ଡାଉଟ୍ ଅଛି, ଆପଣ ଆମକୁ କମେଣ୍ଟ ମାଧ୍ୟମରେ କହିପାରିବେ। ଆପଣଙ୍କର ଯାହା ବି କିଛି ବୁଝିବାର ଅଛି, ତ ଆମେ କହିଲେ ଆମେ କିଛି ନୂତନ ନୂତନ ଭିଡ଼ିଓ ସେ ଅନୁସାରେ ଆମେ ବନେଇବା। ଧନ୍ୟବାଦ।